ଆମର ଜମିଯିବ ଆମର ଯେଉଁ ପାଣ୍ଡେ ୟଙ୍ଗ ଟୋକା ତା ବାପା ତିନି ଥର MLA ଥିଲେ ଏବଂ ସେ ଭଲ ୱାର୍କର ଲୋକଙ୍କ ସାଥିରେ ଅଛି କଂଗ୍ରେସ ବି ପୁରା ଅଣ୍ଟା ଭିଡ଼ିଲାଣି ଇଏ ଯେଉଁ ବାଇ ଇଲେକ୍ସନ୍ଟା ପୁରା ଘର୍ଷଣ ହେବ ଏକଦମ ସେ ଘର୍ଷଣରେ ହାତ ଫିଟିକି ବାହାରି ଆସିବ ତାଙ୍କ ବୟସ ହେଇଗଲାଣି ଆଉ ସେ କାହିଁକି ସେଥିରେ ପଶିବେ ନା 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 ସେ ଦଳ ଛାଡ଼ିବେନି ଦଳ ଛାଡ଼ିବେନି କିନ୍ତୁ ଅତ୍ୟଧିକ ବୃଦ୍ଧ ହେଇଗଲାଣି କିଏ ନା ନା ସେ ଠିଆ ହେବେନି ତାଙ୍କର ଅବସ୍ଥା ଶୋଚନୀୟ ବୟସ ବହୁତ ବଢ଼ିଗଲାଣି ଇଏ ଖରାରେ ବୁଲେଇକି ତାକୁ ଆମେ ମାରିବୁ ଏ କିଛି ହେବନି ତାଙ୍କ ପୁଅ ରେଡ଼ି ତାଙ୍କ ପୁଅ ରେଡ଼ି ଏ କିଛି ହେବନି ତାଙ୍କ ପୁଅ ପରା ଠିଆ ହେବେ ମୁଁ ଯାଉଛି 15ରେ ମୁଁ ଫେରି ଆସିବି 16ରେ ଏବଂ 10 ଦିନ ଥିବ ଯିବି ଆଉ ମୁଁ ଯାହା ଶୁଣିବା ପାଇଁ ଚାରିଆଡ଼େ ହାୱା ହେଲାଣି ଛାତ୍ରମାନେ ଯୁବକମାନେ ମହିଳାମାନେ ଆଦିବାସୀ ହରିଜନ ତା ବାପା ଭାରି ବଢ଼ିଆ ବିଲ୍ ପାଲଟି ଥିଲା ତା ନାଁ ୟା କାମ ଆଉ ଲୋକ ସମର୍ଥନ ନରେନ୍ଦ୍ର ମୋଦିର ଏକଛତ୍ରବାଦ ED CBI ଇନକମ୍ ଟ୍ୟାକ୍ସ ରେଡ୍ ନବୀନ ବାବୁଙ୍କର ଖାଲି ପ୍ରତିଦିନ ଆଇନ ଶୃଙ୍ଖଳା ବିଫଳ ଆମକୁ ବହାର ପୁରା ଶୁଆଉଛି ମୁଁ ଭାବୁଛି କଂଗ୍ରେସ ଜିତିବ ସେଠି।